ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ଦିବସ ଅବସରରେ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଇଲେ ବରିଷ୍ଠ ବିଜେପି ନେତା ସମୀର ମହାନ୍ତି। ତେଇଶ ଅଗଷ୍ଟ 2008 ମସିହା ପରଠାରୁ ପ୍ରତିବର୍ଷ ପବିତ୍ର ଜନ୍ମାଷ୍ଟମୀ ଦିନରେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ଦିବସ ରୂପେ ପାଳନ କରାଯାଉଛି। ଏହି ମହାନ ସନ୍ତଙ୍କ ନିର୍ମମ ହତ୍ୟା ଘଟଣା ଆଜି ବି ରାଜ୍ୟବାସୀଙ୍କ ମନକୁ ଆନ୍ଦୋଳିତ କରେ ବୋଲି କହିଛନ୍ତି ସମୀର ମହାନ୍ତି। ଶ୍ରୀ ମହାନ୍ତି ଆହୁରି ମଧ୍ୟ କହିଛନ୍ତି, କନ୍ଧମାଳ ଜିଲ୍ଲା ଜଳେଶପଟ୍ର ଆଶ୍ରମ ରହି ଆଦିବାସୀଙ୍କ ବିକାଶ ତଥା ହିନ୍ଦୁ ସମାଜର ଉତ୍ଥାନ ପାଇଁ ନିଜ ଜୀବନକୁ ସମର୍ପିତ କରିଥିବା ସ୍ୱାମୀଜୀଙ୍କର ହତ୍ୟା କାରଣକୁ ଲୋକଲୋଚନକୁ ନ ଅଣାଯିବା ସହ ଦୋଷୀଙ୍କୁ ଦଣ୍ଡ ମିଳିନାହିଁ। ଏହି ଘଟଣା ଦୀର୍ଘ 15 ବର୍ଷ ବିତିଯାଇଥିଲେ ସୁଦ୍ଧା ସ୍ୱାମୀଜୀଙ୍କ ହତ୍ୟାର ରାଜ୍ୟ ସରକାର ଏ ଦିଗରେ କୌଣସି ତତ୍ପରତା ପ୍ରକାଶ ନ କରିବା ଆଶ୍ଚର୍ଯ୍ୟଜନକ। ଦୁଇଟି କମିଶନର ବସିଲା ପରେ 22 ଡିସେମ୍ବର 2015 ସମ୍ପୂର୍ଣ୍ଣ ରିପୋର୍ଟ ଓ ତଥ୍ୟ ପ୍ରମାଣ ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର କାହିଁକି ବିଧାନସଭା ସମ୍ମୁଖରେ ଉପସ୍ଥାପନ କରୁନାହାନ୍ତି? ସ୍ୱାମୀଜୀଙ୍କ ଜୀବନକୁ ବିପଦ ଥିବା ଖବର ଜିଲ୍ଲା ପ୍ରଶାସନକୁ ଅବଗତ ଥିବା ସତ୍ତ୍ୱେ ସେଦିନ କାହିଁକି ଜିଲ୍ଲା ପ୍ରଶାସନ ତାକୁ ଗୁରୁତ୍ୱ ଦେଇନଥିଲା? ସୁରକ୍ଷା କର୍ମୀଙ୍କୁ ମଧ୍ୟ ନିୟୋଜିତ କରାଯାଇନଥିଲା, ଯାହା ଜନସାଧାରଣ ବଡ଼ ପ୍ରଶ୍ନ ବୋଲି କହିଛନ୍ତି ଶ୍ରୀ ମହାନ୍ତି। ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରି କହିଛନ୍ତି, ସ୍ୱାମୀଜୀଙ୍କ ହତ୍ୟାର କିଛି ସମୟ ପୂର୍ବରୁ ଆଶ୍ରମ ପରିସରରେ ହଠାତ୍ ବିଦ୍ୟୁତ୍ ସଂଯୋଗ କଟିଲା କାହିଁକି? 4.5 କୋଟି ଓଡ଼ିଶାବାସୀଙ୍କ ମନରେ ଏବେ ବି ପ୍ରଶ୍ନ ଗୁଞ୍ଜରିତ, କିଏ ସେହି ମୁଖାପିନ୍ଧା ଆତତାୟୀ? କାହାର ଷଡ଼ଯନ୍ତ୍ର ପ୍ରରୋଚନାରେ ଆଶ୍ରମ ପଶି ସ୍ୱାମୀଜୀଙ୍କୁ ନିର୍ମମ ହତ୍ୟା କରି ଚାଲିଗଲେ? ଏହିସବୁ ପ୍ରଶ୍ନ ଆଜି ବି ସମସ୍ତ ମନକୁ ବ୍ୟଥିତ କରୁଛି ବୋଲି କହିଛନ୍ତି ଶ୍ରୀ ମହାନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର 42 ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30 ରେ କେବଳ ଅର୍ଗସ୍ ନ୍ୟୁଜ।